ନମସ୍କାର ଜୟ ଜଗନ୍ନାଥ। ଆମେ ଆସିଛୁ କଲମପୁର ମୀନା ବଜାର ଦେଖି। ଆମେ 3 ଜଣ ବାହାରିଥିଲୁ ମୋର୍ ଯା ସାଙ୍ଗେ। ତ ଆମେ 2 ଜଣ ଆସିଲୁ, ସେ ଆଉ ଆସି ନାଇଁ ପାରି। ତ ପଛେ ଛାଡ଼ି ଦେଇଛନ୍ ଯେ ସେ ପୁରା ରିଗା ହେଇଯାଉଛି, ଆଗ ଆଗ ପଲେଇଲ ମୋତେ ଛାଡ଼ିକିନା ବୋଲୁଥିଲା। ତାପରେ ଆମେ ଆସିଲୁ ଚପଲ ଦୁକାନକେ ଟାଇମ୍ ପାସ୍ କରବା ଲାଗି। ସେ ଆସିଲା ପରେ ମିଶିକିନା ଆଉ ଅଲଗା ଦୁକାନକେ ଯିମୁ ବେଲୁ। ତାପରେ ଚପଲ ତ କିଣବାର ନେଇ ଇଚ୍ଛା ତ ଅଛେ, ବାକି ଟିକେ ଟିକେ ଦେଖିଦେବାର୍ କଥା ଆଉ ଭଲ ଲାଗୁ ନି ଲାଗୁ ଟିକେ ଦେଖିକିନା ଟାଇମ୍ ପାସ୍ କରମୁ ବେଲୁ। ତାପରେ ଏଇନକେ ଆସିକିନା ଭେଣ୍ଟି ବ୍ୟାଗ୍ ମାନେ ଦେଖଲୁ। ଭେଣ୍ଟି ବ୍ୟାଗ୍ ମାନେ ବି କ୍ୟୁଟ୍ କ୍ୟୁଟ୍ଟା ଥିଲା, ଛୋଟ ଛୋଟ ମାନେ ଛୋଟ ଝିଅ ମନରଟା ବି। ଆଉ ବଡ଼ ବଡ଼ ଭେଣ୍ଟି ବ୍ୟାଗ୍ ବି ଭଲଟା ଦେଖାଯାଉଥିଲା। ବାକି ଭେଣ୍ଟି ବ୍ୟାଗ୍ ତ ଏଭେଲେବୁଲ୍ ଅଛେ, ହେଲେ ବି ତ ଲେଡ଼ିସ୍ ମନର ପ୍ରକୃତି ଦେଖିକିନା କେନ୍ଟା ଧରବି କରବି ବୋଲିକିନା। ତାପରେ ନିକେ ଗୋଟେ ରେଡ଼୍ କଲର୍ ଟିକେ ଭଲ ଲାଗୁଥିଲା, ଯେ ରେଡ଼୍ କଲର୍ ମୁଇଁ ଦେଖିଲି। ଆଉ ଛୋଟ ଛୋଟ ଛୁଆ ମନକେ ନେଇକିନା କେନ୍ ସାର୍ଲେକ୍ ହଉ କି ଛୋଟ ଛୋଟ ଡ୍ରେସ୍ ଡାଇପର୍ ସବୁ ଭରବାକେ ଭଲ୍ ହେସି ବୋଲିକିନା। ଆଉ ଭେଣ୍ଟି ବ୍ୟାଗ୍ ନିକେ ଭଲ୍ ଦିଶୁଥିଲା ସବୁ। ତ ଭେଣ୍ଟି ବ୍ୟାଗ୍ ଦେଖିକିନା ମୋର୍ ସେ ଯା ମଝିଆ ଯା ଆସିଲା ପରେ ଆଉ ଭିତରକେ ଆସିଲୁ, ଭିତର ଆଡ଼କେ ଟିକେ। ଆଉ ନିକେ ଇନ ପୁରା ସବୁ ଦୁକାନ ଅଛେ, ଭଲ୍ ତ ଲାଗୁଥିଲା। ତ ମୁକେଶ ଅମ୍ବାନୀ ନେଇସେ ନା, ତ ଆମେ ମୁକେଶ ଅମ୍ବାନୀ ଯେ ସବୁ କିଛି କିଣି ପକାମୁ କି ଇଚ୍ଛା ଥିଲେ ବି ନିକେ ଦେଖି ଦେଖି ଟାଇମ୍ ପାସ୍ କରବାର୍ କଥା। ଆଉ ନେବି ବୋଲି ତ ସବୁ ଇଚ୍ଛା ଲାଗ୍ସି, ଆଉ କେତେଟା ଜିନିଷ୍ ନେମୁ। ତାପରେ ନିକେ ଇନ ଆସିକିନା ଗୋଟେ ପ୍ଲେଟ୍ କପ୍ ଇଟା ଜିନିଷ୍ ମାନେ ବେଶୀ ଗୁଡ଼ା ଥିଲା, ଭଲ୍ ଦେଖାଯାଉଥିଲା। ଆଉ ନିକେ ଭଲ୍ ତ ଦେଖାଯାଉଥିଲା, ବାକି ଆଣିଲୁ ଗୋଟେ ଦୁଇଟା। ସବୁ ତ ଇଚ୍ଛା ଥିଲା, ଭଲ୍ ଦିଶୁଛେ ନେମୁ ନେଇ ନେମୁ ବୋଲିକିନା। ତାପରେ ଇନ ଗୋଟେ ଚାଉରି ଥିଲା, ମାନେ ଚୁଟି ଯେନ୍ଟା କି କମ୍ ଚୁଟି ଥିଲା ଲୋକ୍ ଚୁଟି ଲଗାବ। ମୁଇଁ ତ ଆନବାର୍ ଇଚ୍ଛା ଥିଲା, କେନ୍ତା ଦେଖା ଯେତି କାର୍ଟୁନ୍ ଭଲିଆ ବେଲିଆର ମୁଇଁ ନିକେ ଦେଖି ଯାଇଥିଲି। ଆଉ ଇନ ଚୁଡ଼ି ମେକଅପ୍ ସାମାନ ମାନେ ଭଲ୍ ଭଲ୍ଟା ଥିଲା। ତ ମୁଇଁ ନେଇ ଆଣି କେ କାଜିକେ ରଖବି, କେନ ଜାଗା ବି ନେଇନା ବେଶୀ ଗୁଡ଼ା ଜିନିଷ୍ ଆଣି ଆଣି ଘର ଭର୍ତ୍ତି କରିଦେଲୁ ନା। ଆଉ କ୍ୟୁଟ୍ କ୍ୟୁଟ୍ ଫୁଲଦାନୀ ଗୁଡ଼ାକ ଇନ ଥିଲା, ଭଲ୍ ତ ଦେଖାଯାଉଛେ। ବାକି କେନ୍ଟା ନେବ କେତେଟା ନେବ ବୁଲିକିନା ଦେଖିକିନା ନେବାର୍ କଥା। ସେତ୍କି ବେଲେ ମୋର୍ ପିଲା ବଡ଼ ଗାଡ଼ି ଗୋଟେ ଧରିକିନା ପୁରା କାନ୍ଦୁଛେ। ଆଉ ମୋର୍ ଝିଅ ନିକେ ଫୁଲେଇ ହେଇକିନା ପଲେଇ ଗଲା ନା, ଛୁ ନା କାହିଁକି କାହିଁ ତାକେ ଗୋଟେ ଲୋକେ କିଣି ଦଉଛ, ମକେ କିଣି ନି ଦେବାର୍ ବୋଲିକିନା। ତ ବାବୁକେ ବି ଫୁସଲେଇ ଫୁସଲାକ ଠକି ଦିକିନା ପଲେଇ ଆସିଲି। ଆଉ ଇନ ବଲା ଗୋଟେ କିଣି ଦଉଥିଲି, ଯେନ୍ଟା ଗୋଟେ ବି ନେଇ କିଣିଦେଲି ତ ସେ କାନ୍ଦବା ନା। ତାପରେ ନିକେ ଇନ ବଲା ପିନ୍ଧାଲି ତାକେ, ସେ କେନ୍ ବଲା ବି ତାକେ ନେଇ ହେବାର୍। ତାର୍ ହାତ୍ କେ ପୁରା ଛୋଟ ଛୋଟ ବଲା ଅଛି, ତାର୍ ହାତ୍ ବଡ଼ାର୍ ବଲା ଛୋଟ ହେଇଯାଉଛେ। ତାପରେ କାନ୍ଦଲା, ମୁଇଁ ଇଟା ନେଇ ମୁଇଁ ସେ ଗାଡ଼ି ଏକା ନେବି, ମୁଇଁ ଗାଡ଼ି ଏକା ନେବି ବୋଲିକିନା। ତାପରେ ମୋର୍ ମଝିଆ ଯା ଭେଣ୍ଟି ବ୍ୟାଗ୍ ଗୋଟେ କିଣିବି କହିଲା। ତାପରେ ମୁଇଁ ଚାଲ ଚଏସ୍ କରିଦେବ ବେଲାକେ ମୁଇଁ ଆସିଲି, ଇଟା ଟିକେ ଚଏସ୍ କଲି। ନେବି ନେଇ ନେବି ହଉଥିଲା, ଯେନ୍ଟା ଦେଖିଲେ ତ ସେଟାକେ ଇଚ୍ଛା ଲାଗ୍ସି ରେ ବୁଆ। ଆଉ ତାପରେ ଇଟାକେ ନେଇକେ ସେ ଇ ଭେଣ୍ଟି ବ୍ୟାଗ୍ ନେବି ବେଲା। ତାପରେ ରେଟ୍ ଫିକ୍ସ କଲୁ କେନ୍ଟା ନେମୁ ବୋଲିକିନା। ଆଉ ଆରୁ ଗୋଟେ ଭେଣ୍ଟି ବ୍ୟାଗ୍ ଦେଖୁଥିଲୁ, ସେ ଭେଣ୍ଟି ବ୍ୟାଗ୍ ଟିକେ ଭଲ୍ ନେଇ ଲାଗି। ତାପରେ ସେମ୍ କଲର୍ ଦୁଇଟା ଥିଲା, ବ୍ଲାକ୍ କଲର୍ ଗୁଟେ ଆରେ ଏଇ କଲର୍ ଗୋଟେ ଦୁଇଟା। ତାପରେ ଇ ଭେଣ୍ଟି ବ୍ୟାଗ୍ କେ ସେ ଧରଲା। ଆଉ ନିକେ ଇ ଭେଣ୍ଟି ବ୍ୟାଗ୍ ବି ଭଲ୍ ଲାଗୁଥିଲା, ଷ୍ଟୋନ୍ ବାଲା। ତ ହେଲେ ବି ତ କଲର୍ ଫେଡ଼୍ ହେଇଯାଇସି, ତ ଗୋଲ୍ଡେନ୍ କଲର୍ ଷ୍ଟୋନ୍ ବି ଖୋଲି ଯାଇସି। ଆଉ ତାପରେ ମୁଇଁ ଆସିଲି ଦୀପ ଗୋଟେ କିଣିବାର୍ ଲାଗି। ଯିଏ ଯେନ୍ଟା କିଣୁ ମୁଇଁ ଭଗବାନ୍ ଲାଗି କିଛି କିଣିବି ବୋଲିକିନା ଆସିଲି। ଦୀପ ଦୁଇଟା ଧରଲି, ଫଟ୍ ସେ ହାତନୁ ଛାଡ଼ି ହେଇକିନା ଦୁଇଟା ଭାଙ୍ଗିଗଲା। ନେଇ ଜାନଲା ଭଲିଆ ରଖି ଦେଇକିନା ପଲେଇ ଆସିଲି। ତ ତାପରେ 2-3ଟା ଦୀପ ଆଉ ଧୂପକାଠି ଖୁଜବାଟା ନିକେ ଦୁଇଟା ଆଣଲି। ଆଉ ଦୀପ ଦୁଇଟା ଆଉ ଧୂପକାଠି ଖୁଜା ନେଇକିନା ଆଣଲି। ଆଉ ମୁଇଁ କିଛି ବି ନି ଆଣି, ପଇସା ଦେଇକିନା ଫଟ୍ ସେ ପଲେଇ ଆସିଲି। ଦେଖିଲେ ଡର୍ ଲାଗୁଥିଲା କି ଭାଙ୍ଗିଗଲେ କାଣା କହିବେ ବୋଲିକିନା। ତାପରେ ଆସିଲୁ ଫୁଲଦାନୀ ନେବାର୍ ଲାଗି। ଫୁଲଦାନୀ ବି ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ସବୁ ଲୋକ୍ 2-2ଟା, ଗୁଟେ ଲୋକ୍ ନେଲେ ଆଉ ଗୁଟେ ଲୋକ୍ ଭଲ୍ ଲାଗ୍ବାଟା ଗ୍ୟାରେଣ୍ଟି ନା। ନେଇ ନେଲା ତ କାହାକେ ବି ଭଲ୍ ନାଇଁ ଲାଗେ। ତାପରେ ଫୁଲଦାନୀ 2-2ଟା ନେଇକିନା ଆସିଲୁ। ନେଇ ସାରଲା ପରେ ନିକେ ଆଉ ସେ କପ୍ ଦୁଇଟା ଆଣଲୁ। ଆଗ ତ କପ୍ ନେଇ ଆଣି, ଆଉ 3 ଜଣ ମିଶିଲାକେ ଇଚ୍ଛା ଲାଗ୍ଲା